ଗଞ୍ଜାମ ପୋଲସରା ବ୍ଲକ କଙ୍କରୋଡ଼ା ଗାଁର ରଞ୍ଜିତ କୁମାର ସାହୁ ଅନେକ ବର୍ଷ ହେବ ରୋଗ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି। ପାକସ୍ଥଳୀରେ କର୍କଟ ଜନିତ ରୋଗରେ ପୀଡ଼ିତ ଅଛନ୍ତି। ଅନେକ ଚିକିତ୍ସା ପରେ ଜୀବନ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି। ସ୍ୱାମୀଙ୍କ ଚିକିତ୍ସା ପାଇଁ ବ୍ରହ୍ମପୁରରୁ ଭୁବନେଶ୍ୱର ଯାଏଁ ବିଭିନ୍ନ ମେଡିକାଲକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି ରଞ୍ଜିତଙ୍କ ସ୍ତ୍ରୀ। ପାଖରେ ଯାହା କିଛି ସମ୍ବଳ ଥିଲା ସବୁକିଛି ସରିଯିବା ପରେ ଏବେ ଚିକିତ୍ସା ମଧ୍ୟ ଆଗକୁ ବଢ଼ିପାରୁନି। ଏବେ ସରକାରୀ ଚିକିତ୍ସାକୁ ଅନେଇ ବସିଛନ୍ତି ରଞ୍ଜିତଙ୍କ ପରିବାର ଲୋକେ। ସୁରଧର ମୁଁ କାମ କରୁଥିବା ସମୟରେ କିଛି ଯନ୍ତ୍ରଣା ହେଲା। ଯନ୍ତ୍ରଣା ଅନୁଭବ କଲାପରେ ଏଠି ରିପୋର୍ଟ କଲି କିଛି ପାଇଲିନି। ଏଠି ବ୍ରହ୍ମପୁର ଆସି ଚିକିତ୍ସା କଲାପରେ ସିଟି ସ୍କିନ୍କୁ ଜାଣିବାକୁ ପାଇଲି କ୍ୟାନ୍ସର ହୋଇଛି। ତାର ବ୍ରହ୍ମପୁର ତ ଭୁବନେଶ୍ୱର ଆସିଲି। ଏଠି ଚିକିତ୍ସା ଚାଲିଛି ଆଜ୍ଞା ଦୀର୍ଘ 6 ମାସ ହେଲା। ମୁଁ ସରକାରକୁ ଆପଣ ଚ୍ୟାନେଲ ମାଧ୍ୟମରେ ଅନୁରୋଧ କରୁଛି ଯେକି ଆର୍ଥିକ ସହାୟତା ମିଳିବ ପାଖରେ ଉପାୟ ଆଗୁଛି ନା। ମୁଁ ଜଣେ ଶ୍ରମଜୀବୀ, କାମ କରୁଥିଲୁ ଚଳୁଥିଲୁ, ଏବେ ତ କିଛି ନାହିଁ। ଆଉ ଜମି ବାଡ଼ି ଘର ଦ୍ୱାରା କିଛି ନାହିଁ, ଭଡ଼ା କରୁଛୁ ଆଉ କିଛି ନାହିଁ। ସବୁ ଧାର ଉଧାର ଆଣିକି ଦେଖିଥିଲୁ, ଆଉ କିଛି ନାହିଁ। ସବୁ ସୁନା ରୂପା ଯାହା ବି ଆଣିଥିଲି କ'ଣ ସେଟା ସବୁ ବିକି ଦେଇଛି, ଆଉ କିଛି ବି ନାହିଁ। ଆଉ ଆଉ ଆମର ସକ୍ଷମ ନାହିଁ ଦେଖିବାର, ଏତେ ଗୁଡ଼ିଏ ଟଙ୍କା ଖର୍ଚ୍ଚ ହେଲାଣି, ଆଉ କ'ଣ କରିପାରିବିନି। ଆଉ ଯଦି ଆପଣଙ୍କ ସରକାର ସହଯୋଗରୁ କିଛି ସାହାଯ୍ୟ ମିଳେ ଦେଖେଇକି ଚାଲେ, ତାଙ୍କେ ଦେଖି ଭଲ କରିପାରେନି ସେ କିନ୍ତୁ ଭଲ ହେବେ କାଲି। ରଞ୍ଜିତଙ୍କ ପାଖରେ ନା ଅଛି ସରକାରୀ ସହାୟତା, ନା ଅଛି ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡେ। ନିଜ ଜୀବନ ସହ ସଂଗ୍ରାମ କରି ଭଡ଼ା ଘରେ ଜୀବନ ବିତାଉଛନ୍ତି। ଘରେ ଯାହା ଥିଲା ବିକ୍ରି ବଟା କରି ରଞ୍ଜିତଙ୍କ ଚିକିତ୍ସା କରାଇବା ପରେ ଏବେ ନିଶ୍ଚୟ ହୋଇପଡ଼ିଛନ୍ତି ପରିବାର ଲୋକେ। ପରିବାର ତ ଦେଖୁଛୁ ଖରାପ ଦେହ, ଆଉ ବହୁତ ତାର ଅଛନ୍ତି, ଆଉ ଭଡ଼ା ଘରେ ଆଗିରେ ଅଛନ୍ତି। ଆମେ ସାହି ପଡ଼ିଶାରେ ଶୁଣୁଛୁ ସେ ପିଲା ରାତି ଦିନ କାନ୍ଦ ବୋବା ହେଉଛନ୍ତି, ଆଉ କ'ଣ। ତାଙ୍କର ତ ପୁଅ ଝିଅ କିଛି ନାହିଁ, ଆଉ ତାଙ୍କେ ତ ଭଡ଼ା ଘରେ ରହିଲେ ଯାହା ସରକାର ସାହାଯ୍ୟ କଲେ ତାଙ୍କେ ଦେଖା ଦେଖି କରିବେ, ଆଉ କ'ଣ କରିବେ, ଆଉ କିଛି ନାହିଁ। ତାଙ୍କର କ୍ୟାନ୍ସର ହେଇଯାଇଛି, ତାଙ୍କର ଆଧାର ନଳିଟା ଇଏ ହେଇଥିଲେ ସେଇ ହିସାବରେ ପାଇପ୍ ଗୋଟେ ପଡ଼ିଯାଉଛି। ତାଙ୍କ ପରିବାର ଦୁଃଖରେ ଚଳୁଛନ୍ତି, ତାଙ୍କର ସାହା ଭରସା ବି କେହି ନାହିଁ। ସରକାର ତରଫରୁ ଯଦି କିଛି ସାହାଯ୍ୟ ଦେଖାହେଲେ ସେ ବଞ୍ଚିବେ। ଆଉ ଯଦି କେହି ବୈଦାନିକ ବ୍ୟକ୍ତି କିମ୍ବା କୌଣସି ଅନୁଷ୍ଠାନ ସହାୟତାର ହାତ ବଢ଼ାନ୍ତି ତାହେଲେ ରଞ୍ଜିତଙ୍କ ଚିକିତ୍ସା ଆଗକୁ ବଢ଼ିପାରନ୍ତା। ନା ରଞ୍ଜିତ କୁମାର ସାହୁ, ଆକାଉଣ୍ଟ ନମ୍ବର 04531010003825, IFSC କୋଡ UBIN0804533। ଏହି ଆକାଉଣ୍ଟ ମାଧ୍ୟମରେ ସହାୟତା କରିପାରିବେ। ପାକସ୍ଥଳୀ ଜନିତ କର୍କଟ ରୋଗରେ ପୀଡ଼ିତ ହୋଇଛନ୍ତି ରଞ୍ଜିତ କୁମାର ସାହୁ, ହେଲେ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ବର୍ତ୍ତମାନ କେଉଁଠୁ ଆଣିବେ ଟଙ୍କା ଆଉ କେମିତି କରିବେ ଚିକିତ୍ସା, ତାହାକୁ ନେଇ ଚିନ୍ତାରେ ପରିବାର ଲୋକେ। ହେଲେ ବର୍ତ୍ତମାନ ସରକାରୀ ସହାୟତା ଅପେକ୍ଷାରେ ରହିଛନ୍ତି ପରିବାର ଲୋକେ। ଗଞ୍ଜାମ ପୋଲସର ସୁବ୍ରତ ବେହେରା, ଅର୍ଗସ ନ୍ୟୁଜ୍।